ପାକିସ୍ତାନରେ ପରିଣତ ହେଲାଣି ପଶ୍ଚିମବଙ୍ଗ। ଦୁର୍ନୀତି ଏବଂ ଜଘନ୍ୟରୁ ଅତି ଜଘନ୍ୟ କାଣ୍ଡ ଘଟି ଚାଲିଛି ଏବେ ପଶ୍ଚିମବଙ୍ଗରେ। ବିଜେପି ଟାର୍ଗେଟ୍ କରିଛି ମମତା ବାନାର୍ଜୀକୁ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ସ୍ପେଶାଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ଖବରର ଅପଡ଼େଟ୍ ନ୍ୟୁଜ୍ ପାଇଁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡ଼େଟ୍। ପଶ୍ଚିମବଙ୍ଗ ପାଲଟିଛି ହିଂସାର ରାଜଧାନୀ। ଧୀରେ ଧୀରେ ବଢ଼ି ଚାଲିଛି ମମତାଙ୍କ ଗଡ଼ରେ ହିଂସାକାଣ୍ଡ। ସରିଗଲାଣି ନିର୍ବାଚନ ଏବଂ ସରିଗଲାଣି ନିର୍ବାଚନର ଫଳାଫଳ, ତଥାପି ବିଜେପି ଏବଂ ଟିଏମ୍ସି ମଧ୍ୟରେ ଗଣ୍ଡଗୋଳ ସୁଧାରକୁ ଆସୁନାହିଁ ପଶ୍ଚିମବଙ୍ଗରେ। ଆଜି ଯାଏଁ ମଧ୍ୟ ବିଜେପି ଏବଂ ଟିଏମ୍ସି ମଧ୍ୟରେ ଲଗାତାର ଗଣ୍ଡଗୋଳ ଚାଲି ରହିଛି ପଶ୍ଚିମବଙ୍ଗରେ। ତେବେ ଦର୍ଶକବନ୍ଧୁ, ଦେଖିବାକୁ ଗଲେ ନିର୍ବାଚନର ଏତେଦିନ ପରେ ମଧ୍ୟ ଟିଏମ୍ସି ଏବଂ ବିଜେପି ମଧ୍ୟରେ ଘମାଘମ ଲଢ଼େଇ ଚାଲୁଛି ଏବଂ ପ୍ରତିଦିନ ହତ୍ୟାରେ ପରିଣତ ହେଉଛନ୍ତି ଲୋକମାନେ। ପ୍ରତିଦିନ ସେଠି ମର୍ଡ଼ର ଚାଲିଛି। ବଡ଼ ବଡ଼ିଆ ନେତା ଏବଂ ରାଜନେତାମାନଙ୍କର କଳିରେ ଛୋଟ ଛୋଟ କର୍ମୀମାନଙ୍କର ପ୍ରାଣ ଯାଉଛି। ପ୍ରତିଦିନ ହତ୍ୟା ହେଉଛନ୍ତି ବିଜେପି ଏବଂ ଟିଏମ୍ସି କର୍ମୀମାନେ। ଏହା ସହିତ ଅନ୍ୟପକ୍ଷରେ ବିଜେପି ମମତା ବାନାର୍ଜୀକୁ ଟାର୍ଗେଟ୍ କରିଛି। ଏପଟରେ ବିଜେପି ମମତା ବାନାର୍ଜୀଙ୍କୁ ମିନି ପାକିସ୍ତାନର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଏହା ସହିତ ତ୍ରିପୁରାର ବିଜେପି ମହିଳା ନେତ୍ରୀ ପଶ୍ଚିମବଙ୍ଗ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମିନି ପାକିସ୍ତାନର ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ଦିନକୁ ଦିନ ହତ୍ୟାକାଣ୍ଡ ଏବଂ ବର୍ବରକାଣ୍ଡ ଘଟି ଚାଲିଛି ଏବଂ ବଢ଼ି ଚାଲିଛି ଏଠି ହିଂସାକାଣ୍ଡ। ତେବେ ଦର୍ଶକବନ୍ଧୁ, କିଛି ଦିନ ପୂର୍ବରୁ ଜୟ ଶ୍ରୀରାମ ନାରାରେ ଦିଦି ରାଗୁଥିଲେ ଏବଂ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ଏବେ ତ୍ରିପୁରାର ବିଜେପି ନେତ୍ରୀ ପୁଣି ଥରେ ଜୟ ଶ୍ରୀରାମର ଲଫାପା ଲେଖି ପଠାଇବେ ବୋଲି ମନସ୍ଥ କରିଛନ୍ତି। ଏହାପରେ ପୁଣି ବର୍ବରକାଣ୍ଡ ଘଟିବାକୁ ଯାଉଛି ପଶ୍ଚିମବଙ୍ଗରେ। ତେବେ ଦର୍ଶକବନ୍ଧୁ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏପରି ହେବାଟା କ'ଣ ଠିକ୍ ନା ଭୁଲ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅତିମାତ୍ରାରେ ସେୟାର କରନ୍ତୁ। ପଶ୍ଚିମବଙ୍ଗର ଅବସ୍ଥା ସମସ୍ତଙ୍କୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଗାମୀ ଖବରର ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ।